ବନ୍ଧକ ସୁନା ନକଲି, ଋଣ କିନ୍ତୁ ଅସଲି। ସମବାୟ ଦୁର୍ନୀତିରେ ଯୋଡ଼ି ହେଲା ଆଉ ଏକ ଫୁଟ। ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ ବଣିଆର ମିଳିଭଗତରେ କେଳେଙ୍କାରୀ। ପ୍ରଥମେ ଗଞ୍ଜାମ ଜିଲ୍ଲା ସମବାୟ ଦୁର୍ନୀତି, ଆଉ ଏବେ ଅବିଭକ୍ତ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ବିସିସି ବ୍ୟାଙ୍କରେ ମହାଠକେଇ। ନକଲି ସୁନା ବନ୍ଧକ ରଖି ଋଣ ନେବା ଘଟଣାର ପର୍ଦ୍ଦାଫାସ କରିଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ନକଲି ସୁନା ରଖି ଋଣ ନେଇଥିଲେ ନିଜେ ବ୍ୟାଙ୍କର ସୁନାରୀ କେ ଗୋପୀ, ଯାହାର ଆଜି ଖୁଲାସା ହୋଇଛି। 2016-17 ଆର୍ଥିକ ବର୍ଷରେ ଚାରି ଥରରେ 460.6 ଗ୍ରାମ ସୁନା ବନ୍ଧକ ରଖି 684,000 ଟଙ୍କା କରଜ କରିଥିଲେ, ଯାହାର ବର୍ତ୍ତମାନ ସୁଧମୂଳ ମିଶି 11,53,661 ଟଙ୍କା। ଆଜି ଯେତେବେଳେ ସୁନାର ମାନ ଯାଞ୍ଚ ହୋଇଥିଲା, କଥା ସାମ୍ନାକୁ ଆସିଥିଲା ଯେ କେ ଗୋପୀ ବନ୍ଧକ ରଖିଥିବା ସୁନାର ଓଜନ ମାତ୍ର 210.26 ଗ୍ରାମ, ସେଥିରୁ ପ୍ରାୟ ସୁନା ନକଲି ଅର୍ଥାତ୍ ବ୍ରୋଞ୍ଜ ବୋଲି ଜଣାପଡ଼ିଥିଲା। ଏନେଇ ପାରଳାଖେମୁଣ୍ଡି ଥାନାରେ ଏତଲା ଦିଆଯାଇଛି। ସବୁଠାରୁ ରୋଚକ କଥା ହେଉଛି, ବଣିକ ସହ ନିଜେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ଶାଖାର ପୂର୍ବତନ ପରିଚାଳକ ଆର୍ ଭୁଜଙ୍ଗ ରାଓ। ତାଙ୍କ ବିରୋଧରେ ବି ଥାନାରେ ଏତଲା ଦିଆଯାଇଛି। नकली सोना को नहीं सर, जो लोन नहीं थे सर, तो ताको नहीं के एक्शन ही जाई थी सर, ब्रांच मैनेजर खिलाफ और जो लोन नहीं छंती तंकर खिलाफ एफआईआर ही थी सर, और पुलिस तंकर काम करू छंती। तो ये बढ़िया सब एरिया रे भी हमें जेती की गोल्ड लोन अच्छी तको हमें इंक्वायरी करी छु वर्तमान सर, और से इंक्वायरी टाइम रे ही जाना पड़ेला सर। प्रोएक्टिव हमें इंक्वायरी आरंभ करी थी कि टू चेक ये जो लोन अच्छी असली अच्छी कि नकली अच्छी, तो ता भीतर ये धरा पड़ेला ଆଉ ଅନ୍ୟ ବ୍ରାଞ୍ଚରେ ବି ଏମିତି ପଦକ୍ଷେପ ନେବୁ ଆମେ। ତେବେ ନିଜ ବାଡ଼ ଫସଲ ଖାଇବା ଭଳି ଏ ଚିତ୍ର ସେ ହିଁ ବୟାନ କରୁଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ ଗୋପୀଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ହେଉ, ଆଉ ଏଥିପାଇଁ ଆଇନଗତ କଠୋର ଦଣ୍ଡ ମଧ୍ୟ ରହିଛି ବୋଲି କହିଛନ୍ତି ଆଇନଜୀବୀ। 2016-17 ମସିହା ଆର୍ଥିକ ବର୍ଷରେ ବରହମପୁର ସେଣ୍ଟ୍ରାଲ କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ମହିଳା ବ୍ରାଞ୍ଚ ପାର୍ଲାଖେମୁଣ୍ଡି ବ୍ରାଞ୍ଚର ଆର୍ ଭୁଜଙ୍ଗ ରାଓ ବ୍ରାଞ୍ଚ ମ୍ୟାନେଜର ଥିବା ସମୟରେ ସେହି ବ୍ୟାଙ୍କର ଯିଏକି ଗୋଲ୍ଡ ଏପ୍ରେଜର କେ ଗୋପୀ, ତାଙ୍କ ନିଜ ନାଁରେ କେତେଟା ଏକାଉଣ୍ଟରେ ସୁନା ବନ୍ଧକ ରଖି ଲୋନ୍ ନେଇଥିଲେ। ଟୋଟାଲ 684,000 ଟଙ୍କାର ଲୋନ୍ ନେଇଥିଲେ ସିଏ, କିନ୍ତୁ ଯେଉଁ ସୁନା ସିଏ ବନ୍ଧକ ଦେଇଥିଲେ ସେ ସୁନାକୁ ସିଏ ନିଜେ ସାର୍ଟିଫାଏ କରିଥିଲେ ଏବଂ ତାହା ଫେକ୍ ଏବଂ ଗୋଲ୍ଡ ପ୍ଲେଟେଡ଼ ବ୍ରୋଞ୍ଜ ବୋଲିକିରି ଜଣାପଡ଼ିଲା। ସେ ଯେତେବେଳେ ସେ ଲୋନ୍ ସୁଝିଲେ ନାହିଁ, ତାପରେ ବର୍ତ୍ତମାନ ଭେରିଫାଏ କଲାବେଳକୁ ସେଇଆ ଜଣାପଡ଼ୁଛି। ଟୋଟାଲ ତାର ଭାଲ୍ୟୁ ହେଉଛି, ବର୍ତ୍ତମାନ ଲୋନ୍ର ଭାଲ୍ୟୁ ହେଉଛି 11,53,661 ଟଙ୍କା, ଏବଂ ସେଇ ସୁନା ଯେଉଁ ଅଳଙ୍କାର ଗୁଡ଼ିକ ଦେଇଥିଲେ ସେ ଅଳଙ୍କାର ଗୁଡ଼ିକ ଫେକ୍ ଅଳଙ୍କାର ବୋଲିକି ଜଣାପଡ଼ିଲା। ଏ ସଂକ୍ରାନ୍ତରେ ପାର୍ଲାଖେମୁଣ୍ଡି ଥାନାରେ ଗୋଟେ ମକଦ୍ଦମା ରୁଜୁ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତ କେ ଗୋପୀକୁ ଆରେଷ୍ଟ କରାଯାଇଛି। ଯେଉଁ ସଂସ୍ଥାରେ ବି ରକ୍ଷକ ଯଦି ଭକ୍ଷକ ସାଜିବ ତାହେଲେ ସଂସ୍ଥା ଡୁବିଯିବ, ଆଉ ସୁନାରୀ ଯିଏ ସୁନାକୁ ପରୀକ୍ଷା କଲେ ତାର ରିପୋର୍ଟ ଉପରେ ବ୍ୟାଙ୍କ ଅଧିକାରୀ ଋଣ ଦିଅନ୍ତି, ସିଏ ଯଦି ନିଜେ ନକଲି ସୁନା ଦେଇ ଅସଲି ବୋଲି କହିକିରି ଋଣ ନେବ, ଋଣ ପରିଶୋଧ କରିବନି, ସୁନା ବାଜ୍ୟାପ୍ତ ହେବ, ତାର କିଛି ଫରକ ପଡ଼ିବନି, ଏବଂ ବହୁ ଦିନ ପରେ ଏଇ କଥା ଧରା ପଡ଼ୁଛି। ଏଥିରେ ବି ବ୍ୟାଙ୍କ ଅଧିକାରୀଙ୍କର ବି କିଛି ସମ୍ପୃକ୍ତି ଥିବାର ଅନୁମୟ ହେଉଛି। ଏହା ସହିତ ରାଜ୍ୟରେ ବର୍ତ୍ତମାନ ସମବାୟ ଦୁର୍ନୀତି ଏକ ମହାଦୁର୍ନୀତିରେ ପରିଣତ ହୋଇଛି, ଆକୁ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଖାଲି ତଦନ୍ତ କରି ରିପୋର୍ଟ ଦେଲେ ଚଳିବ ନାହିଁ। ଏମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରି ସେମାନଙ୍କୁ ଯଦି ଗିରଫ କରାଯାଏ, ଜେଲ୍ ହାଜତକୁ ପଠାଯାଏ ଏବଂ ରେକର୍ଡ଼ପତ୍ରକୁ ସଠିକ୍ ଭାବେ ଯଦି ତଦନ୍ତ କରାଯିବ ତାହେଲେ ଭବିଷ୍ୟତରେ ଏଇ ଯେଉଁ ଦୁର୍ନୀତି ହେଉଛି ଆକୁ କିଛି ରୋକାଯାଇପାରିବ। ଘଟଣାର ଅଧିକ ଖୋଲତା ଚଳାଇଛି ପୋଲିସ। ତେବେ କେବଳ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ ବଣିଆ ନା ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାହା ତଦନ୍ତ ପରେ ହିଁ ପର୍ଦ୍ଦାଫାସ ହେବ। ଗଜପତିରୁ ଜିତେନ୍ଦ୍ରଙ୍କ ସହ, କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ସହ, ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।